ନମସ୍କାର, ଦ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ତେବେ 74ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନଜର ପକାଇବା ଆଜିର ହେଡ୍ଲାଇନ୍ସ ଉପରେ। ଆଜି 74ତମ ସ୍ୱାଧୀନତା ଦିବସ ଲାଲକିଲ୍ଲାରେ ସକାଳ 7:30 ସମୟରେ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ପାଇଁ କରିପାରନ୍ତି କିଛି ବଡ଼ ଘୋଷଣା। ଭୁବନେଶ୍ୱରରେ ସ୍ୱାଧୀନତା ଦିବସ ପାଇଁ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ପାଇଁ ନିରାଡମ୍ବର ଭାବେ ପାଳନ ହେବ। ଅଗଷ୍ଟ 15 ସମ୍ମାନିତ ହେବେ କୋଭିଡ ଯୋଦ୍ଧା। ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। ଗଲୱାନ ବୀରଙ୍କୁ ମନେ ପକାଇବା ସହ ଚୀନକୁ ଦେଲେ କଡ଼ା ସନ୍ଦେଶ। କହିଲେ ଦେଶର ଶତ୍ରୁଙ୍କୁ ମିଳିବ କଡ଼ା ଜବାବ। ରାଜ୍ୟରେ ଶିକ୍ଷାର ବିକଳ ଚିତ୍ର। ତୃତୀୟରୁ ପଞ୍ଚମ ମଧ୍ୟରେ 40% ପିଲାଙ୍କୁ ଆସେନି ଫେଡ଼ାଣ। ରାଜ୍ୟରେ 470 ସ୍କୁଲରେ ମାତ୍ର ଜଣେ ଶିକ୍ଷକ। 90 ସ୍କୁଲରେ ଆଦୌ ନାହିଁ ଶ୍ରେଣୀଗୃହ। ଦେଖିବା ଅର୍ଗସର ସ୍ପେଶାଲ ରିପୋର୍ଟ। କୋଭିଡ ଚିକିତ୍ସା ପାଇଁ ରୋଗୀଙ୍କ ପିଛା ଖର୍ଚ୍ଚ ହେଉଛି 18,000। ବେଡ୍ ପିଛା 1200-3000 ଟଙ୍କା ସ୍ଥିର। ଘରୋଇ ହସ୍ପିଟାଲଗୁଡ଼ିକୁ ଖର୍ଚ୍ଚ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶାବଳୀ ଜାରି।